ସମସ୍ତଙ୍କୁ ମୋର ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ତ ଆଜି ଆମର ଯିବାର ଥିଲା ଯାଜପୁର ଟାଉନ୍। ତ ସେଥିଲାଗି ସକାଳୁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ପଡ଼ିଥିଲି। ମେକଅପ୍ ରୁମ୍ରେ ଯାଇ ମୁଁ ରେଡ଼ି ହେଇଥିଲି। ତ ମୁଁ ରେଡ଼ି ବି ହେଇଥିଲି, ସେ ନର୍ମାଲ୍ ମେକଅପ୍ ନେଇଥିଲି। କିଛି ଫାଉଣ୍ଡେସନ୍ କି କନସିଲର୍ ଲଗେଇ ନଥିଲି। ମୁଁ ଡେଲି ଯେଉଁ ମଇଶ୍ଚରାଇଜର୍, ସନସ୍କ୍ରିନ୍ ଆଉ ଲିପଷ୍ଟିକ୍ ଲଗାଏ, ଏତିକିରେ ହିଁ ମେକଅପ୍ ହେଇଥିଲି ଆଉ ଟିକେ ବ୍ଲଶ୍ ବି ଲଗେଇଥିଲି। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆଉ ଏଇ ସୁଟ୍ଟି ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ତାପରେ ଆମେ ବାହାରି ଯାଇଥିଲୁ ଯାଜପୁର। ଆଉ ବାଟରେ ଗଲା ପରେ ବାପା ଆମକୁ କହିଥିଲେ କି ଗୋଟେ ସର୍ଟକଟ୍ ରାସ୍ତାରେ ନେଇଯିବି। ହେଲେ ସେ ବାଟଟି ବହୁତ ହି ବେଶୀ ବାଟ ପଡ଼ିଥିଲା, ହେଲେ ଭ୍ୟୁଜ୍ ବଢ଼ିଆ, ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଯାଇ ପହଞ୍ଚିଥିଲୁ ମା ବିରଜାଙ୍କ ମନ୍ଦିର। ସେଠାରେ ଟିକେ ମାଆଙ୍କ ଦର୍ଶନ କରି ତାପରେ ଆମେ ଯାଇଥିଲୁ କୁସୁମା ପାଖରେ ଗୁପଚୁପ୍ ଖାଇଥିଲୁ। ତାପରେ ଗୋଟେ ଜୁସ୍ ଷ୍ଟଲ୍ ଦେଖିଥିଲୁ ଆଉ ସେଠିକିନି ମୁଁ ଘୋଳ ଦହି ପିଇଥିଲି। ଆଉ ମୋତେ ସେଇଟା ଏତେ ବଢ଼ିଆ ଲାଗିଥିଲା ଯେ ମୁଁ 2ଟା ଗ୍ଲାସ୍ ପିଇଦେଲି। ଯଦି ଆପଣମାନେ କେବେ ଯାଜପୁର ଟାଉନ୍ ଯାଉଛନ୍ତି, ତାହେଲେ ଏଠୁ ଘୋଳ ଦହିଟି ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ। ତାପରେ ସେ ପାଖରେ ମୋ ଭାଇର ରୁମ୍, ସେଠାରେ ଆମେ ଟିକେ ଆସି ବସିଥିଲୁ। ଆଉ ସେ ପାଣି ଫାଣି ରଖାରଖି କରୁଥିଲା। ତାପରେ ସେଠି ଟିକେ ବସି ତା ସାଙ୍ଗେ